ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସେମିତି ଅଛୁ। ଆଉ ବହୁତ ଦିନ ପରେ ତ ମୁଁ ଭିଡ଼ିଓ ବନାଉଛି। ଦୀର୍ଘ 3-4 ମାସ ବୋଧେ ହେଇଯିବ ଭିଡ଼ିଓ ବନାଇବାର। ମାନେ ମୋ ବାପ ଘରକୁ ଆସିଲା ବେଳକୁ ବୋଧେ ଭିଡ଼ିଓ ବନାଇଥିଲି। ତା'ପରଠୁ ଏଠି ଗୋଟେ ମାସ ଛୁଆଙ୍କର 6 ମନ୍ଥର, ଠିକ 4 ମନ୍ଥର ବୋଧେ ପୋଷ୍ଟ କରିଥିଲି। 5 ଯାଏ 6 ଯାଏ 7 ଯାଏ, ଏବେ ମୋ ଛୁଆଙ୍କୁ 8 କମ୍ପ୍ଲିଟ୍ ହେବାକୁ ବସିଲାଣି। ମାନେ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବନାଇ ନଥିଲି। ଆକ୍ଚୁଆଲି ଛୁଆଙ୍କ କାମରେ ହିଁ ଟାଇମ୍ ହିଁ ହୁଏନି। ଭିଡ଼ିଓ ବନାଅ, ତାକୁ ଏଡ଼ିଟ୍ କର, ପୋଷ୍ଟ କର। ତା'ପରେ ଗାଁ ଗହଳିରେ ବି ଟିକିଏ ମୁଁ ଆଗରୁ କହିଥିଲି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବନାଇ ପାରୁନି। ତ ସେହି ପ୍ରୋବ୍ଲେମ୍ ହିଁ ରୁହେ। ଆଉ ମୁଁ ତ ଗୋଟେ ଥର ଶାଶୁଘରକୁ ଯାଇକି ପୁଣି ଆଉ ଗୋଟେ ଥର ବାପ ଘରକୁ ପଳାଇ ଆସିଲିଣି। ଆମ ଗାଁରେ ଅଷ୍ଟପ୍ରହରୀ ଥିଲା, ତା'ପରେ ଆମର ଆଜି ଦଣ୍ଡବନ୍ଧାଣ ବି, ସେଥିପାଇଁ ମୁଁ ପଳାଇ ଆସିଥିଲି। ଏବେ 10 ଦିନ ହେବ ଆସିଲିଣି ଆରି। ଭାବିଲି ଆଜି ଚାଲ, ଘରେ ଗୋଟେ ଅଛି, ପୂଜା ଅଛି, ଦଣ୍ଡବନ୍ଦନ ଠାକୁର ଆଜି ଆସିବେ, ଚାଲ ଟିକେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏଥିପାଇଁ ଟିକେ ଛାତ ଉପରକୁ ଆସିଥିଲି ହେରି ଭିଡ଼ିଓ ବନାଇବା ପାଇଁ। ଆଉ ଆଜି ସକାଳୁ ମୋ ଛୁଆଙ୍କର ଦେହ ଏତେ ଖରାପ, 2 ଜଣ ଯାକ ବି ଏକାବେଳେ ଜ୍ୱର ହେଇଗଲା। ହଠାତ୍ କାହିଁ ଜ୍ୱର ହେଲା ମୁଁ ତ ଠିକ୍ରେ ବି ଜାଣିନି, ହଠାତ୍ କ'ଣ ଜ୍ୱର ହେଲା। ବୋଧେ ଏ ଗରମକୁ ଟିକେ ଥଣ୍ଡା ପଡ଼ିଗଲା, ବୋଧେ ଜ୍ୱର ହେଇଗଲା। ଆଉ ସକାଳୁ ଆଜି ଯାଇଥିଲି ହସ୍ପିଟାଲକୁ। ହସ୍ପିଟାଲରେ ଏବେ ହେଇଟି ଆସୁଛି, ମାନେ 8ଟାରେ ଯାଇଥିଲି, ଏବେ 3ଟା ହେଲାଣି। ଦିନସାରା ବି ଆଜି କିଛି ବି ଖିଆ ହେଇନି। ଆଉ ଘରକୁ ବି ସବୁ ରିଲେଟିଭ୍ ବି ସମସ୍ତେ ଆସିଲେଣି ପୂଜା ପାଇଁ। ତ ମୁଁ ତ ଛାତ ଉପରକୁ ଆସିଥିଲି, ମୁଁ କହିଲି ଲୁଗାପଟା ଗୁରା ସବୁ ଶୁଖୁଛି, ଯାଇକି ନେଇ ଆସିବି। କ'ଣ ଇଚ୍ଛା ହେଲା, ମୋବାଇଲ ଥିଲା, ଭାବିଲେ ଟିକେ ଭିଡ଼ିଓ ବନାଇଦେବା। ଚାଲ ଟ୍ରାଏ କରିବେ ଆଜିଠୁ ଏମିତି ଛୋଟ ଛୋଟ ଭିଡ଼ିଓ ହେବ ପଛେ ପକାଇବା ପାଇଁ, କାହିଁକିନା ବହୁତ କମେଣ୍ଟ ଆସୁଛି କାହିଁକି ଭିଡ଼ିଓ ଆଉ ବନାଉନାହାନ୍ତି। ଯିଏ ବି ସବୁ ଯେଉଁମାନେ ବି ଦେଖୁଥିଲେ, ଯେଉଁମାନେ ମୋ କଣ୍ଟାକ୍ଟରେ, ନହେଲେ ବି ଯେଉଁମାନେ ମୋ ଫ୍ରେଣ୍ଡଙ୍କ କଣ୍ଟାକ୍ଟରେ ଅଛନ୍ତି, ତ ସେମାନେ ବି ପ୍ରାୟ କହୁଛନ୍ତି କାହିଁକି ଆଉ ଭିଡ଼ିଓ ଆଉ ଆସୁନି, କାହିଁ ବ୍ଲଗ୍ ବନାଉନାହାନ୍ତି। ମୋ ରିଲେଟିଭ୍ ମାନେ ବି କହୁଛନ୍ତି, କ'ଣ କରିବା, ଟାଇମ୍ ହିଁ ହେଉନି। ତ ଭାବିଲି ଚାଲ ଲଙ୍ଗ ଭିଡ଼ିଓ ନ ହେଉ ପଛେ ଏମିତି ଛୋଟ ଛୋଟ ଭିଡ଼ିଓ ଏମିତି ପକାଇବା, କଣ୍ଟିନ୍ୟୁ ଚାଲୁ, ଚ୍ୟାନେଲଟା ଚାଲୁ। ତ ସେଥିପାଇଁ ଆଜି ଟିକିଏ ଏମିତି ବନାଉଛି, ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ଏବେ ତ ଯାଉଛି ଯିବି, ଲୁଗାପଟା ସବୁ ନେଇକି ଯିବି ହେରି। ଛୁଆମାନଙ୍କର ଦେହ ତ ବହୁତ ଖରାପ ବୋଲି ଖାଇନାହାନ୍ତି କିଛି, ବହୁତ କଷ୍ଟରେ ତାଙ୍କୁ ଏବେ ଟିକିଏ ଖୁଆଇକି ଆସିଛି। ପୂଜା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଚାଲନ୍ତୁ ଏବେ ଯିବା ତଳକୁ, କ'ଣ କରୁଛନ୍ତି ସମସ୍ତେ ଦେଖିବା। ପୂର୍ବରୁ ଯାହା ବି ବ୍ଲଗ୍ ଅଛି ମୋ ପାଖରେ, ମାନେ 4 ମାସରେ ବୋଧେ 4ଟା ବ୍ଲଗ୍ ଥିବ। ଗୋଟେ ମୋ ଛୁଆମାନଙ୍କର 7 ମନ୍ଥ କମ୍ପ୍ଲିଟ୍ ହେଲା ବେଳକୁ ସେଇଟା ଗୋଟେ ଥିଲା, ମାନେ ଅନ୍ନପ୍ରସନ୍ନ ଥିଲା ସେଇଟା ଗୋଟେ ଥିଲା। ଆମ ଗାଁରେ ଅଷ୍ଟପ୍ରହରୀ ଥିଲା ସେଇଟା ଗୋଟେ, ଆଉ ଗୋଟେ ବୋଧେ ମାର୍କେଟ ଯାଇଥିଲି, ଠିକ୍ରେ ମନେ ହିଁ ପଡ଼ୁନି ଆଉ କ'ଣ ଅଛି। କିନ୍ତୁ 4 ମାସରେ ବୋଧେ ମୋ ପାଖରେ 3ଟା କି 4ଟା ହିଁ ବ୍ଲଗ୍ ଥିବ। ଏବଂ ସେସବୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଛୁଆମାନଙ୍କର ଅନ୍ନପ୍ରସନ୍ନ କେମିତି ହେଇଥିଲା, ଆମ ଗାଁ ଅଷ୍ଟପ୍ରହରୀ କେମିତି ହେଇଥିଲା, ଆଉ କିଛି ନହେଲେ ବି ଏଇଟା ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏବେ ଯାଉଛି ଏସବୁ ନେଇକି ଘରକୁ ଯିବି। ଘରକୁ ଗଲା ପରେ ଦେଖିବା କେମିତି କ'ଣ ହେଉଛି, ତାହେଲେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଠାକୁର କେଉଁଠି ପହଞ୍ଚିଲେଣି, ବୋଧେ ଆମ ଗାଁ ପାଖାପାଖି ବୋଧେ ହେଇଗଲେଣି। ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତମେ କେହି ଖାଇବନି ଭାତ ଡାଲମା ଖଟା କରିଦେଲୁ ମୋ ବ୍ଲାଉଜ ହେଇଛୁ ସିଏ ଯାଉଛୁ ଯଦି ଘରକୁ ଏଇଟା ନେଇକି ଯାହାରି ଆମେ ଯିବେ ଠାକୁର ଦେଖିବେ, ଠାକୁର ନମ କରିଦେବୁ, କ'ଣ କହିବୁ ଲୋ ପ୍ରଭୁ ଆମ ଦେହ ଭଲ କରିଦିଅ, କ'ଣ କହିବୁ ପ୍ରଭୁ ମୋ ଦେହ ଭଲ କରିଦିଅ ହେଲେ ମୁଁ ଧନ କହିଦେବ ବୁଝିଲ। ପିଲାଟା ଶୁଖିଗଲାଣି, ଶୁଖିଗଲାଣି ପୁରା। ଓ ଓ କ'ଣ ରହୁ ରହୁ ସେ କହିଦେଉଛି ମାମା, କହିଲୁ ଦେହ ଭଲ ଲାଗୁଛି, କେଜାଣି ବୁଝିଛି ତ ଟିକେ ଯିବ ଯିବ ଲିପା ବସିଥିଲା ବୋଧେ ଯା ପଳେଇ ଆସିବୁ ବାହାଘରକୁ ଯାଇକି ରହିଥିଲେ କି ବୁଲି ପଳେଇ ଆସିଲେ ରହିଥାନ୍ତୁ ସିନା ସେ ଖୁଡ଼ିଙ୍କ ତ ଆସିଲେନି। ଯାଇକି ଭାଉଜ ଗଲି ଏବେ ଆଉ କଣ ରହ ଏବେ କୁ ଭାଉଜ ଆଉ କଣ ତମେ ତ ଆସିକି ସାଙ୍ଗେ ସାଙ୍ଗେ ପଳଉଛ କିଏ ଆସି କୋଉଟା କାହିଁକି ଆଉ କାହିଁକି
ହାଇ ମୋ ଦିଦି ଆଉ ଇଏ ହଉଛି ମୋ କ୍ୟୁଟି ବବ୍ଲିକ୍ ଇଏ ହଉଛି ମୋ ମା ଦଣ୍ଡବନ୍ଦାଣ ସରିଲା ଠାକୁର ଏବେ ଗାଁ ଭୋଗ ଖାଉଛନ୍ତି ଆଉ ଏଠି ମୋ ଦିଦି ଲିପା ଆମର ଦାଣ୍ଡଦ୍ୱାର ସଫା କରୁଛନ୍ତି ଆଉ ଭାଇ ହେକା ସମସ୍ତେ ପଳେଇଲେ ହବା ସବୁ ନେଇକି ପାଟିରେ ସମସ୍ତଙ୍କର କାମ ଏମାନେ ବାଜିବେ ସାନ ଝିଅ ବାଜିବେ ପୂଜା ପୂଜି ସରିଗଲା ଏବେ ସମସ୍ତେ ଲାଗି ପଡ଼ୁଛନ୍ତି ଭୋଗ ବଣ୍ଡା ବଣ୍ଡିରେ ମୋ ସାନ ପିଇସୀ ବଡ଼ ପିଇସୀ ତ ପଳେଇଲାଣି ସାନ ପିଇସୀ ଖୁଡ଼ି ଆମ ଲିପା ସମସ୍ତେ ବସିକି ଭୋଗ ବାଣ୍ଟୁଛନ୍ତି ସାଇ ସବୁ ଆମକୁ ଟିକେ ଛାଡ଼ିଲ ଧନ ଆଜି ଠାକୁର ଦେଖିଲୁ କଣ କହିଲୁ ତୁ ତ କଣ ସେପଟକୁ ତ କଣ ପଳେଇଥିଲୁ ହଁ ସବୁ ଦେଖିଦେଲୁ ତ ଇଏ ବାପା ଆଉ ଛୁଆ ହେଲି ଇଏ ବାପା ପଡ଼ିଲା
ଫାଇନାଲି ସରିଗଲା ସବୁ କାମ। ଆକ୍ଚୁଆଲି ଆଜି ଦଣ୍ଡବନ୍ଦାଣ ଆମର ଯଚା ହେଇଥିଲା ମୋ ଭାଇ ପାଇଁ, ତାକୁ ଆସିକି ହେଲାଣି 18 ବର୍ଷ ହେଲାଣି। 18 ବର୍ଷର ଯାଚଙ୍ଗଟା ତ ଋଣ ସୁଝିବା ପାଇଁ 18 ମିନିଟ୍ ବି ଲାଗିଲାନି, କେତେ ଜଲ୍ଦି ଠାକୁର ଆସିଲେ। ତାଙ୍କର ପୂଜା ସବୁ ସରିଗଲା, ଯାହା ବି ହଉ ଋଣଟା ସୁଯୋଗ ପଡ଼ିଗଲା। ଆଉ ଏତେ ବର୍ଷର ଋଣ ଗୋଟେ ଆଜି ମୋ ଭାଇ ସେଥିରୁ ମୁକ୍ତ ହେଲା। ଯାହା ଯେମିତି ବି ହଉ ଠାକୁରଙ୍କ କାମଟା ବହୁତ ଭଲସେ ହେଇଗଲା। ଏବେ ତ ସମସ୍ତେ ଲାଗି ପଡ଼ିଛନ୍ତି, ଦେଖିଲେ ଯିଏ ଯାହା କାମରେ ସବୁ ଲାଗି ପଡ଼ିଛନ୍ତି। ଆଉ ଯେଉଁମାନେ ବି ସବୁ ରିଲେଟିଭ୍ ଆସିଥିଲେ ସମସ୍ତେ ବି ପଳେଇଲେଣି, କେବଳ ମୋ ପିଇସି ଅଛି ଆଉ ମାମାଙ୍କ କଥା ଏବେ ତ ଗଲେ। ଆଉ ବାକି ମୁଁ ତ ଅଛି, ମୁଁ ତ ଆସିଲିଣି ଏବେ କେତେ ଦିନ ହେଲା, 10 ଦିନ ହେଲା ଆସିଲିଣି। ଆଉ ଅଛି, କେବେ ଯିବି ସେମିତି କିଛି ଠିକ୍ ଠିକଣା ନାହିଁ। ଛୁଆଙ୍କ ଦେହଟା ବି ଏମିତିକା ଅଛି ନା, ମୋ ଦେହଟା ବି ଟିକେ ଭଲ ନାହିଁ ବୋଲି ମୁଁ ଆସିଥିଲି। ଯାହା ଯେମିତି ହଉ ଦିନଟା ଆଜି କଟିଲା। ଦିନ ସାରା ତ ଏତେ ବ୍ୟସ୍ତ, ଛୁଆମାନଙ୍କୁ ମେଡ଼ିକାଲ ନେଇକି ସେ ହଇରାଣ ତ ଯାହା ହେଇଥିଲୁ, ତାପରେ ଠାକୁରଙ୍କ କାମଟା ବହୁତ ଭଲସେ ହେଇଗଲା, ସେଥିପାଇଁ ବି ଖୁସି ଲାଗୁଛି। ଆଉ ସମସ୍ତେ ତ ଘର ତ ଏବେ ପୁରା ଖାଲି। ମୋତେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଥ୍ୟାଙ୍କ ୟୁ ଅଲ୍।